ବନ୍ଧୁ, ଯଦି ଆପଣଙ୍କର ନିଜ ଉପରେ ଏବଂ ନିଜର କର୍ମ ଉପରେ ବିଶ୍ୱାସ ଅଛି ନା, ତାହେଲେ ଆପଣମାନେ ଆପଣମାନଙ୍କର କାମ କରିଚାଲନ୍ତୁ। ଦୁନିଆ ଯାହା କହୁଛି, ତାଙ୍କୁ କହିବାକୁ ଦିଅନ୍ତୁ। କିନ୍ତୁ ଆପଣମାନେ ଆପଣଙ୍କର ଗୋଲରୁ ଜମା ବି ହଟନ୍ତୁ ନାହିଁ। ଆପଣମାନେ ଆପଣଙ୍କ ଲକ୍ଷ୍ୟରୁ ଜମା ବି ହଟନ୍ତୁ ନାହିଁ। ଆପଣଙ୍କ ଗୋଲ ଦିଗରେ ଆପଣ କାମ କରିଚାଲନ୍ତୁ। ଆପଣମାନେ ଇଂରାଜୀର ଗୋଟେ ଫ୍ରେଜ୍ ନିହାତି ଶୁଣିଥିବେ, "Believe in yourself"। ଏଇଟା ଗୋଟେ ବହୁତ ପାୱାରଫୁଲ୍ ଫ୍ରେଜ୍ଟେ। ଆପଣମାନଙ୍କୁ ଏଇ ଜିନିଷଟାକୁ ବୁଝାଇବା ପାଇଁ ଗୋଟେ ସୁନ୍ଦର ଏବଂ ସରଳ କାହାଣୀଟେ ଆଣିଛି। ଆପଣମାନେ କାହାଣୀଟିକୁ ଶେଷ ଯାଏଁ ଶୁଣନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ, ସେ କାହାଣୀ ଭିତରକୁ ଯିବା। ଗୋଟେ ସ୍କୁଲରେ କ୍ଲାସ୍ ହେଉଥାଏ ଏବଂ ଗୋଟେ କ୍ଲାସରୁମ୍ରେ ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ ଠିଆ କରିକି କହିଲେ କି ତୁ ଏ ଚାପ୍ଟରଟାକୁ ପଢ଼େ ଏବଂ ପଢ଼ିକି ପୁରା କମ୍ପ୍ଲିଟ୍ କରେ। ସେ ଷ୍ଟୁଡେଣ୍ଟ ଯେତେବେଳେ ପଢ଼ିବାକୁ ଆରମ୍ଭ କଲା, ସେ ଭଲ ଭାବେ ପଢ଼ିଲା ଏବଂ ଦୁଇ ତିନି ଲାଇନ୍ ପଢ଼ିଲା ପରେ ଟିଚର ତାକୁ କହିଲେ, "ବସି ପଢ଼େ।" ତଥାପି ସେ ଷ୍ଟୁଡେଣ୍ଟ ଗୋଟେ ଲାଇନ୍ ଆଗକୁ ପଢ଼ିଲା। ଆଉ ଥରେ ତାକୁ ଟିଚର କହିଲେ, "ତୁ ବସି ପଢ଼େ।" ସେ ପିଲାଟା ଭାବିଲା, ବୋଧହୁଏ ମୁଁ କିଛି ଭୁଲ ପଢ଼ୁଛି। ସେଥିପାଇଁ ସେ ବସି ପଡ଼ିଲା। ତାପରେ ସେ ଟିଚର ଆଉ ଗୋଟେ ଷ୍ଟୁଡେଣ୍ଟକୁ ଠିଆ କଲେ ଏବଂ ତାକୁ କହିଲେ କି ତୁ ଏ ଚାପ୍ଟରଟାକୁ ପୁରା ପଢ଼େଇକି କମ୍ପ୍ଲିଟ୍ କରେ। ସେ ମଧ୍ୟ ପୁରା ଭଲ ଭାବେ ଦୁଇ ତିନି ଲାଇନ୍ ପଢ଼ିଲା ଏବଂ ତାପରେ ଟିଚର କହିଲେ କି ତୁ ବସି ପଡ଼େ। ତଥାପି ସେ ପିଲା ରହିଲା ନାହିଁ, ଆଗକୁ ପଢ଼ି ଚାଲିଲା। ତାପର ସେମିତି ଦୁଇ ତିନି ଲାଇନ୍ ପରେ ଟିଚର କହିଲେ, "ତୁ ବସି ପଡ଼େ।" ସେ ତ ଜାଣିଥିଲା ସେ ସବୁ ଠିକ୍ ପଢ଼ୁଛି, ତାହେଲେ ଟିଚର ତାଙ୍କୁ ବସିବାକୁ କାହିଁକି କହୁଛନ୍ତି? ସେ ତଥାପି ଆଉ ରହିଲା ନାହିଁ ଏବଂ ଟିଚର ମଧ୍ୟ ତାକୁ ଆଉ ରୋକିଲେ ନାହିଁ। ସେ ପୁରା ପଢ଼ିକି ପୁରା ଚାପ୍ଟର ଶେଷ କରିଦେଲା। ସେ ପୁରା ସେ ବିଷୟ ପଢ଼ିକି ମୁଣ୍ଡ ଉପରକୁ ଟେକିଲା ଏବଂ ଟିଚରକୁ ଅନେଇଲା ବେଳକୁ ଟିଚର ଖୁସିରେ ସେ ପିଲା ପାଇଁ ତାଳି ମାରୁଛନ୍ତି। ସେତିକି ବେଳେ ସେ ପ୍ରଥମ ଛାତ୍ରଟି ପଚାରିଲା କି ମୁଁ ବି ତ ଏମିତି ଠିକ୍ସେ ସବୁ ପଢ଼ୁଥିଲି। ମୁଁ ଯେମିତି ପଢ଼ୁଥିଲି, ଏ ପିଲା ବି ତ ସେମିତି ପଢ଼ିଲା। ତଥାପି ଆପଣ ତା ପାଇଁ ତାଳି କାଇଁ ମାରୁଛନ୍ତି? ସେ ଟିଚର କହିଲେ କି ଯେତେବେଳେ ମୁଁ ତତେ କହିଲି କି ତୁ ବସି ପଡ଼େ, ତୁ ସେତେବେଳେ ନିଜ ଉପରେ ଡାଉଟ୍ କଲୁ, ନିଜର କନଫିଡେନ୍ସକୁ ତଳକୁ କଲୁ ଏବଂ ଭାବିଲୁ କି ହଁ, ଟିଚର କହୁଛନ୍ତି ମାନେ ହଁ, ମୁଁ କାଳେ ଭୁଲ ପଢ଼ୁଥିବି ଏବଂ ସେଇଠି ତୁ ହାର ମାନିଗଲୁ। କିନ୍ତୁ ସେଇଠି ଦେଖ, ମୁଁ ତତେ ଯେମିତି ଦୁଇଥର ଅଟକେଇଲି, ବସିବାକୁ କହିଲି, ଆକୁ ମଧ୍ୟ ଦୁଇଥର ବସିବାକୁ କହିଲି। କିନ୍ତୁ ତାର ନିଜ ଉପରେ ପୁରା ବିଶ୍ୱାସ ଥିଲା। ସେ ଜାଣିଥିଲା କି ସେ ଭୁଲ ଜମା ବି ପଢ଼ୁନି। ସେଥିପାଇଁ ସେ ପଢ଼ି ଚାଲିଲା ଏବଂ ସେ ଚାପ୍ଟରକୁ ପୁରା ଶେଷ କଲା। ଯେଉଁଠି ତୁ ତୋ ନିଜ ଉପରେ ଡାଉଟ୍ କଲୁ, ନିଜକୁ ଭାବିଲୁ କି ହଁ, ମୋର ଭୁଲ ଥିବ, ସେଥିପାଇଁ ବସି ପଡ଼ିଲୁ, କିନ୍ତୁ ସେଇଠି ସେ ପିଲା ପଢ଼ି ଚାଲିଲା। ନିଜ ଉପରେ ବିଶ୍ୱାସ ରଖିଥିଲା, ନିଜର ପାଠପଢ଼ା ଉପରେ ସେ କନଫିଡେଣ୍ଟ ଥିଲା, ସେଥିପାଇଁ ସେ ଆଗକୁ ବଢ଼ି ଚାଲିଲା। ବନ୍ଧୁ, ଆପଣମାନେ ଏ କାହାଣୀରୁ କ'ଣ ଶିଖିବାକୁ ପାଇଲେ? ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଏ କାହାଣୀରୁ ତ ଜାଣିପାରିଥିବେ, ନିଜ ଉପରେ ବିଶ୍ୱାସ କରିବା ଏବଂ ନିଜର କର୍ମ ଉପରେ ବିଶ୍ୱାସ କରିବା ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଯଦି ଆପଣଙ୍କୁ ଜୀବନରେ କିଛି ହାସିଲ କରିବାର ଅଛି ନା, ତାହେଲେ ଆପଣ ପ୍ରଥମେ ନିଜ ଉପରେ ବିଶ୍ୱାସ କରନ୍ତୁ। ଆପଣ ଯେଉଁ କାମ କରୁଛନ୍ତି ବା ନିଜର କର୍ମ ଉପରେ ବିଶ୍ୱାସ କରନ୍ତୁ, ତାହେଲେ ଯାଇ ଆପଣ ଜୀବନରେ ଆଗେଇକି ସଫଳତା ପାଇପାରିବେ। ନହେଲେ ଯଦି ଆପଣ ଦୁନିଆ ଲୋକଙ୍କ କଥା ଶୁଣିବେ ନା, ଦୁନିଆ ଲୋକ ଆପଣଙ୍କୁ ତଳକୁ ଦାବି ଦେବେ। ଆପଣମାନେ ଦୁନିଆ ଲୋକଙ୍କ କଥା ଜମା ଶୁଣନ୍ତୁନି। ଦୁନିଆ ଲୋକ ତ ବନିଛନ୍ତି ହିଁ ଆମକୁ କେବଳ କହିବା ପାଇଁ। ଆପଣମାନେ ଆପଣଙ୍କ କର୍ମ ଉପରେ ଫୋକସ୍ କରନ୍ତୁ, ଆପଣଙ୍କ ଗୋଲ୍ ଉପରେ ଫୋକସ୍ କରନ୍ତୁ ଏବଂ ଆଗେଇ ଚାଲନ୍ତୁ। ଆପଣ ଦିନେ ନା ଦିନେ ଆପଣଙ୍କ ସ୍ୱପ୍ନ ପୂରଣ କରିବେ। ବନ୍ଧୁ, ଯଦି ଆପଣଙ୍କୁ ଏ କାହାଣୀଟା ଏବଂ ମୁଁ କହିଥିବା କିଛି ଶବ୍ଦ ଯଦି ଭଲ ଲାଗିଲା ନା, ତାହେଲେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ପାୱାରଫୁଲ୍ କଣ୍ଟେଣ୍ଟ, ମୋଟିଭେସନାଲ୍ କାହାଣୀ, ଇନ୍ସପିରେସନାଲ୍ ଷ୍ଟୋରି ଶୁଣିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏମିତି ପାୱାରଫୁଲ୍ କଣ୍ଟେଣ୍ଟ ଆମର ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ମୁଁ ଚାହୁଁଛି ଆମ ଓଡ଼ିଶାରେ ପାୱାରଫୁଲ୍ ମାଇଣ୍ଡେଡ଼ ଲୋକଙ୍କର ଗୋଟେ କମ୍ୟୁନିଟି ହେଉ, ନା କି ଦୁର୍ବଳ ମାନସିକତାର। ସେଥିପାଇଁ ଆପଣମାନେ ଏ ପଜିଟିଭ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇ ଚ୍ୟାନେଲରେ କେବଳ ପଜିଟିଭ୍ ଏବଂ ପାୱାରଫୁଲ୍ ମାଇଣ୍ଡ ବାଲା ଜିନିଷ ହିଁ ଏ ଚ୍ୟାନେଲରେ ଅପଲୋଡ଼ କରୁଛି। ତେଣୁ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କେଉଁ ବନ୍ଧୁ ବା ସମ୍ପର୍କୀୟଙ୍କର ସେଲ୍ଫ କନଫିଡେନ୍ସ ଡାଉନ୍ ଅଛି ବା ସେ ନିଜ ଉପରେ ସଦାବେଳେ ଡାଉଟ୍ କରୁଛନ୍ତି, କିନ୍ତୁ ତାଙ୍କର କ୍ଷମତା ବହୁତ ଅଛି, ତାହେଲେ ତାଙ୍କ ପାଖକୁ ଏ ଭିଡ଼ିଓଟା ନିଶ୍ଚିନ୍ତ ପଠାନ୍ତୁ। ଏହି ଭିଡ଼ିଓ ଦ୍ୱାରା ତାଙ୍କ ଲାଇଫ୍ ବି ଚେଞ୍ଜ ହେଇପାରେ। ମୁଁ ଶେଷକୁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣଙ୍କ ଭିତରେ ଅସୀମ ଶକ୍ତି ଅଛି। ତମେ ତମର ଶକ୍ତିକୁ ଚିହ୍ନ ଏବଂ ନିଜ ଗୋଲ୍ ଆଚିଭ୍ କର, ନିଜ ସ୍ୱପ୍ନ ପୂରଣ କର। ତମର କେହି ବି ସପୋର୍ଟର ନଥିଲେ ମୁଁ ତମ ସଫଳତାକୁ ଚାହିଁ ବସିଛି। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।